ଏବେ ପାଖାପାଖି ଦିନ 1:15 ହେଲାଣି। ବନ୍ୟା ସମୟରେ ଯେତେବେଳେ ପାଣି ଆସେ, ଆଉ ଏସବୁରେ ଖେଳିବା ପାଇଁ ପିଲାଙ୍କର ବି ଆଉ ଆଗ୍ରହ ନାହିଁ। ଏ ପାଖରେ ଗୋଟେ ମାଛ ଅଛି, ଦେଖିବା। ଆଉ ତମ ନାଁ ଟିକେ କହିଦିଅ। ନାଁ ହେଉଛି ବିକାଶ ଦାସ। नमस्ते जी। ଜୟ ଶ୍ରୀରାମ, ନମସ୍କାର। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ରାଜକିଶୋର, ଗାଁ କୁନୁ ଚ୍ୟାନେଲର ଫାଷ୍ଟ ଭିଡ଼ିଓକୁ। ବହୁତ ଦିନ ଭାବି ସାରିଲା, ବହୁତ ଦିନ ଚେଷ୍ଟା କରିବା ପରେ ଆଜି ଫାଷ୍ଟ ଭିଡ଼ିଓ ସୁଟ୍ କରିବାକୁ ଯାଉଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦେବେ। ଏବେ ପାଖାପାଖି ଦିନ 1:15 ହେଲାଣି। ତ ମୁଁ ଟିକେ ବନ୍ଧ ଆଡ଼େ ଆସିଥିଲି ବୁଲିବା ପାଇଁ। ବର୍ତ୍ତମାନ ତ ପୁରା ସବୁ ଖାଁ ଖାଁ ଲାଗୁଛି, ଖରା ଆରମ୍ଭ ହେଇଗଲାଣି। ତ ଟିକେ ଗଛ ଛାଇ ପଡ଼ିଲା, ତ ଗଛ ପାଖରେ ଟିକେ ଠିଆ ହେଇଯାଇଛି। ତ ଗାଁର ଜୀବନ କହିବାକୁ ଗଲେ କ'ଣ, ଏମିତି ଯିଏ ଚାଷବାସ କଲେ, ଯାହା କଲେ, ଯିଏ ପ୍ରାୟ ବର୍ତ୍ତମାନର ଯୁବକ ମାନେ ଚାକିରି ଉପରେ ନିର୍ଭର, ସମସ୍ତେ ଚାକିରି କରିବା ପାଇଁ ବାହାରକୁ ଯାଉଛନ୍ତି। ଗାଁର ଜୀବନଶୈଳୀ ଆଉ କାହାକୁ ପସନ୍ଦ ଲାଗୁନି। ଆଉ ଯେଉଁମାନେ ବାହାରେ ରହିଲେଣି, ଚାକିରି କରିକିରି ବହୁ ବର୍ଷ ରହିଲେଣି, ସେମାନେ ଏବେ ଗାଁକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତ ବର୍ତ୍ତମାନ ଏମିତିରେ ବି ସୁଖ ଦୁଃଖରେ ଗାଁରେ ବି କିଛି ଯୁବକ ଭାଇମାନେ ମୋର ଅଛନ୍ତି, ଯେମିତି ମୁଁ ବି ଅଛି, ତ ସେମିତି ଅନେକ ଭାଇ ଅଛନ୍ତି। ସକାଳ କଥା କହିବି ତ ଥଣ୍ଡା ମାନେ ଶୀତ କରୁଥିଲା ପ୍ରବଳ ରେଟ୍ରେ। ତାପରେ ଏବେ ଧୀରେ ଧୀରେ ଖରା ପଡ଼ିବା ଆରମ୍ଭ ହେଇଗଲା। ଏବେ ଏବେ ଗରମ ହେଉଛି ଜୋରରେ। ତ କ'ଣ ସିଜିନ୍ ଚାଲିଛି କହିପାରିବେନି ଆପଣ। ତେଣୁ ପାଣିପାଗର ଏମିତି ପରିବର୍ତ୍ତନ ଘଟିଲାଣି, ତ ସେଥିପାଇଁ ଆସିଥିଲି। ଏବେ ଟିକେ ଖରା ଯେହେତୁ ହେଉଛି, ଭାବୁଛି ନଈ ଆଡ଼େ ଟିକେ ଯିବା, ଦେଖିବେ ନଈ, ଆମ ଗାଁ ନଈ। ଚାଲନ୍ତୁ ଦେଖାଉଛି। ନଈଟା ଆମ ଗାଁର ଗୋଟେ ସାଇଡ୍ କି ପୁରା ଘେରି ରହିଛି, ଢିପ ଭଳି ହେଇଯାଇଛି। ପ୍ରକୃତରେ ଯେତେବେଳେ ଅଧିକ ଖାଇଲା, ଏବେ ଆଉ ଉପରେ ସ୍ପର କରାହେଇଥିଲା, ପଥର ସ୍ପର କରାହେଇଛି। କିନ୍ତୁ ତା ଉପରେ ଏବେ ଯେଉଁ ପାଣି ଆସୁଛି ବନ୍ୟା ସମୟରେ, ସେ ପାଣିରେ ଯାହା ମାଟି ଆସୁଛି, ପଟୁ ମାଟି ଫାଟି ସବୁ ବସିଯାଇଛି, ତା ଉପରେ ସବୁ ଗଛ ହେଇଗଲାଣି। ଆଉ ଇଏ ହେଲା ପାଇକା ନଦୀ। ଇଏ ଆମ ଗାଁ ନଈ, ମହାନଦୀର ଶାଖା ନଦୀ। ପାଣିର ଫ୍ଲୋ ଏବେ ନାହିଁ, ଯେହେତୁ ଖରା ଦିନ ଆସିଲାଣି, ପାଣି ଏବେ ବସିଗଲାଣି, ଶିଉଳି ହେଇଯାଇଛି, ସେ ବାଲି ଚର ଆସିଯାଇଛି। ଏପଟରେ ପ୍ରାୟ ଗାଁର ଅନେକ ବିଲ ସବୁ ନଦୀ ଗର୍ଭକୁ ପଳେଇ, ସେପଟରେ ସ୍ପର ହେଇଛି, ପଥର ସ୍ପର ହେଇଛି। ଆଉ କେତେବେଳେ ଯିବା, ସେପଟେ ବୁଲି ଆସିବା। ଜଣେ ମଉସା ସେପଟ ଗାଁର, ସେ ଗାଧେଇ ଗଲେଣି। ଆଉ ଜଣେ ଭାଇନା ଗାଧୋଉଛନ୍ତି। ଭାଇ ବୋଧେ ସେ ଗାଈକି ଆଣିଥିଲେ, ତାଙ୍କରି ଗାଈ ବୋଧେ, ସେ ଯାଉଛି, ତାକୁ ପାଟି କରୁଛନ୍ତି। ତୁଠ ଆଡ଼ୁ ଟିକେ ଆସିବା। ଗଛ ହେଇଯାଇଛି। ଏଗୁଡ଼ା ତ ଜାଣିଥିବେ କେମିତି ଫୁଟାନ୍ତି, ଆକୁ କ'ଣ କୁହନ୍ତି? ଯେଉଁମାନେ ଜାଣିଛନ୍ତି ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। କେମିତି ସାଉଣ୍ଡ ହେଉଛି ଦେଖୁଛନ୍ତି ତ? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ଜଟ ଜଟିଆ। ଏଇଥିରେ ଆମେ ପିଲାବେଳେ କେତେ ଖେଳୁ। ଖରାବେଳେ ସ୍କୁଲରୁ ଯେତେବେଳେ ଖାଇବାକୁ ଆସିଥିବୁ, ଗଲାବେଳେ ଯଦି ଏମିତି କେଉଁଠି ଜଟ ଜଟିଆ ହାବୁଡ଼େ ପଡ଼ିଲା, ତ ସାଙ୍ଗରେ ନେଇଯାଇଥିବୁ। ଆଉ ଯେଉଁ ପିଲା ଯିଏ ବସିଥିବେ ଆଗ ବେଞ୍ଚରେ, ଯେଉଁମାନେ ବସିଥିବେ, ନିଶ୍ଚିନ୍ତ ତାଙ୍କ ମୁଣ୍ଡରେ ଲଗେଇ ଦେଇଥିବୁ। ଆମେ ପଛରେ ଚାରି ଜଣ ବସିଥିବୁ, ଯଦି ସିଏ ଖୋଜୁଥିବ କିଏ ପକେଇଲା ବୋଲି। ଏମିତି ଆମ ପିଲାବେଳ ତ ଏମିତି ବିତି ଯାଇଛି। ଆଜିକାଲି ଛୁଆଙ୍କୁ ସମୟ ନାହିଁ, ସମସ୍ତେ ମୋବାଇଲରେ ବ୍ୟସ୍ତ। ଦେଖିବା, ଏମିତି ଚାଲୁ। ଏଇ ସେଇ ଜଟ ଜଟିଆ ଆପଣ ଦେହରେ ଜାଣିଥିବେ, କିନ୍ତୁ ଆ ଦେହରେ ଖେଳିବା ପାଇଁ କାହା ପାଖରେ ସମୟ ନାହିଁ। ଏ ଖରା ହେଉଛି ତ ମାଛ ନଥିବେ, ଯେତେବେଳେ ଥଣ୍ଡା ସମୟରେ ଆସିଲେ ଦେଖିବା। ଯିବା, ବହୁତ ଲେଟ୍ ହେଲାଣି। ଆମ ଗାଁ ପରି ସବୁ ଗାଁରେ ମଧ୍ୟ ଏମିତି ଅନେକ ଭାଇ ଆମର ଜୀବନ ଜୀବିକା ନିର୍ବାହ ପାଇଁ ଅନେକ କିଛି କାମ କରିଥାନ୍ତି। ସେଭଳି ଆମ ଗାଁର ମଧ୍ୟ ଜଣେ ଯୁବକ ଭାଇ ତା ଉପରେ ନିର୍ଭର ନ କରି ସେ ତାର ଆତ୍ମନିର୍ଭର ହେଇଛି। ସେ ଛେଳି କିଛି ରଖିଛି। ସେ ତାର କେମିତି କ'ଣ ଜୀବନ ନିର୍ବାହ କରୁଛି, କ'ଣ କରୁଛି, ଆସନ୍ତୁ ପଚାରି ବୁଝିବା। ଆଉ କ'ଣ ହଉଛି? ଛେଳି ଚରଉଛୁ। ଖରା ହଉଛି, ଗଛ ଥିଲା ଟିକେ ଛାଇରେ ଆମେ ବସଛୁ ଆଉ। ଆଉ କିଏ ଅଛନ୍ତି ସେପଟେ? ଆଉ ଜଣେ ଭାଇ ଛେଳି ଚରଉଛନ୍ତି। ଆଉ କ'ଣ କେତେ ଛେଳି ଅଛି? ଛେଳି ଅଛନ୍ତି 14ଟା ପାଖାପାଖି। 14ଟା ଛେଳି ଅଛନ୍ତି? ହଁ। ଆଉ କ'ଣ ମାନେ କେତେ ହେଲେଣି, ବିକା ହବ ନା କ'ଣ କରିବ ତାକୁ? ଏଇଥର ବିକିବି 4-5ଟା ଖଣ୍ଡେ। ବିକିବ, ବିକିଲା ଭଳିଆ ହେଇଗଲେଣି? ହଁ। ଆଉ କ'ଣ? ରଜକୁ ବିକିବାର ଅଛି ପ୍ଲାନ୍। ଓହୋ। ଯୁବକ ଭାଇମାନେ ଅଛନ୍ତି, ଯିଏ ଅନ୍ୟ ଉପରେ ଡିପେଣ୍ଡ ନ କରି ନିଜକୁ ଆତ୍ମନିର୍ଭର କରିଛନ୍ତି। ସିଏ ତାର ଛେଳି ରଖିଛି ଆଉ ପରିବାର ଏମିତି ପ୍ରତିପୋଷଣ ହେଉଛି, ନାଇଁ କି? ହଁ। ଘରେ କିଏ କିଏ ଆଜ୍ଞା। ଅଛନ୍ତି ସବୁ? ଘରେ ଅଛନ୍ତି ବାପା, ମା, ଭାଇ, ଭଉଣୀ। ପାଣି ଫାଣି ସାଙ୍ଗରେ ଆଣିଛୁ ନା ନାଇଁ? ହଁ, ଆଜ୍ଞା। ଓହୋ। ଆଉ କେତେବେଳକୁ ଯିବ, କେତେବେଳକୁ? 3ଟା ବେଳକୁ। ଛେଳି ବନ୍ଧ ଉପରକୁ ପଳେଇଲେ ବୋଧେ। ହଉ, ଚପଲ ଚପଲ ଖସିଗଲା, ଧରି ଦୌଡ଼। ମାନେ ଆଜିକା ଦିନରେ ସମସ୍ତେ କେହି ଆଉ କାହା ଉପରେ ନିର୍ଭର କରିବାକୁ ଚାହାନ୍ତିନି। ସମସ୍ତେ ସ୍ୱଳ୍ପ ଆୟ ହଉ ପଛେ କେମିତି ସ୍ୱରୋଜଗାର, ନିଜେ କେମିତି ରୋଜଗାର କରି ନିଜେ ପ୍ରତିପୋଷଣ, ନିଜେ ନିଜକୁ ଚଳାଇବା ସହିତ ପରିବାରକୁ ପ୍ରତିପୋଷଣ କରିବେ, ସମସ୍ତେ ଚେଷ୍ଟିତ। ସେଇ ପରିପ୍ରେକ୍ଷୀରେ କିଏ କେଉଁ ଚାଷ କରୁଛି ଲୋନ୍ କରି ବା କିଏ ଏଇଭଳି ପଶୁପାଳନ କରୁଛନ୍ତି ତ କିଏ ଗାଈ ରଖିଛନ୍ତି, ଏଇଭଳି ଚାଲିଛି। ଆଉ ଗାଁର ଜୀବନଶୈଳୀ ଆପଣଙ୍କୁ କେମିତି ଲାଗେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମତାମତ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଦେଖିବା, ଏମିତି ଆଗକୁ ଅନେକ ଭିଡ଼ିଓ ଆସିବ ଏଇ ଗାଁକୁ ନେଇ, ଗାଁର ପରିବେଶକୁ ନେଇ, ଗାଁରେ ଗାଁର ଚାଲିଚଳନ, ପର୍ବପର୍ବାଣୀ, ଏଇସବୁକୁ ନେଇ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ।